କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଭାରତବର୍ଷରେ ପ୍ରଥମ ପରେ ଏବେ ଦ୍ୱିତୀୟ ଲହରରେ ଅନେକ ଧନଜୀବନ ମଧ୍ୟ ହାନି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତି ଖବର ଆସୁଛି ଯେ ଯାହାକି କରୋନାର ସଂକ୍ରମଣ ମଧ୍ୟ କମିବାରେ ଲାଗିଛି। ତେଣୁ ଏନେଇ ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଏବଂ ଗାଁରେ ଗାଁ ପହଞ୍ଚି ସେ 18ରୁ 45 ହେଉ କିମ୍ବା 6ରୁ 18 ହେଉ କିମ୍ବା 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଘର ଘର ବୁଲି ମଧ୍ୟ ଟିକା ଯୋଗାଇ ଦେବାରେ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଗଜପତି ଜିଲ୍ଲାର ଆମେ ଅଛୁ ବର୍ତ୍ତମାନ ମୋହନା ବ୍ଲକର ଧାଡ଼ିଆମ୍ବ ପଞ୍ଚାୟତରେ। ଏହି ପଞ୍ଚାୟତରେ ମଧ୍ୟ ଆଜି ଟିକାକରଣର ପ୍ରଥମ ପର୍ଯ୍ୟାୟ ଚାଲିଛି। ତେଣୁ ଆମେ କିଛି ଶୁଣିବାକୁ ପାଉଥିଲୁ ଯେ କିଛି ଗୁଜବ ମଧ୍ୟ ରହିଥିଲା, ଯାହାକି ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାର କିଛି ଜନସାଧାରଣ କାହାଠାରୁ କ'ଣ ଶୁଣି ନା ଗୋଟିଏ ଟିକା ନେଲା ପରେ ଆଉ 2 ବର୍ଷ ପରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଉଛି, ଏଭଳିଆ ଗୁଜବ ମଧ୍ୟ ରହିଛି। ତେଣୁ ୟାକୁ ନେଇ ଆମ ସହିତ ବର୍ତ୍ତମାନ ଜଣେ ବାର୍ଦ୍ଧକ୍ୟ ଅବସ୍ଥାର ଲୋକ ଅଛନ୍ତି, ସିଏ ମଧ୍ୟ ଆଜି ମାନେ ଟିକା ନେଇଛନ୍ତି। ତ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣଙ୍କୁ, ଆଜ୍ଞା ଆପଣଙ୍କ ନାଁ କ'ଣ? କୁରିଙ୍ଗା ଗମାଙ୍ଗ। ଆପଣଙ୍କର ବୟସ କେତେ? 66 ବର୍ଷ। ତ ଆପଣ ଆଜି ପ୍ରଥମ ଟିକା ନେଲେ ନା ଦ୍ୱିତୀୟ ଟିକା ନେଲେ? ପ୍ରଥମ ଟିକା ନେଲେ। ତ ଆପଣ ଏବେ ଟିକା ନେଲେ ଡର ଲାଗୁଛି? ନା ଆଜ୍ଞା, ମୋତେ ଭୟ କିଛି ନାହିଁ, ଆଉ ମୁଁ ଯେମିତି ଶୁଣିଲି ମୁଁ ଟିକା ଦେବା ପାଇଁ ଆସିଲି। ତ ଆପଣ ଅନ୍ୟ ଲୋକଙ୍କୁ କ'ଣ କହିବେ? ଅନ୍ୟ ଲୋକ କହିଲେ ସେଇଟା ତାଙ୍କେ କ'ଣ କହିବେ ବୋଲେ, ଆଉ ଏମିତି ମରିଯିବା, ଟିକା ଦେଲେ ମରିଯିବା, 2 ମାସ 3 ମାସ ଗଲେ ନହେଲେ ମାସ ଯୋଗ ଗଲେ ଆମେ ଦେବୁନି, ସେ ଟିକା ଆମେ ନେବୁନି ଏମିତି ବୋଲି କହିଲେ। କିନ୍ତୁ ସେ କଥା ମୁଁ କାହାକୁ କଥା ଶୁଣିଲି, ଆମେ ଗାଁରେ ଆସିକି 4 ଜଣ ଦେଲୁ। ତେଣୁ ଆପଣ ମଧ୍ୟ ଲୋକଙ୍କୁ ନେଇ ସଚେତନ କରାଇବେ? ଆଜ୍ଞା, ସେଟା ଆହୁରି ଯାଇକି ବୁଝିବି, ବୁଝିଲେ ଶୁଣୁନାହାନ୍ତି ଆଜ୍ଞା, ସବୁ ଏ ଯୋଉ ଅଙ୍ଗନବାଡ଼ି ଅଫିସ ତାପରେ ସହର ଅଫିସ ଏମିତି ଆସିଲେ ସେମାନେ ସବୁ ଦୁଆର ଦେଇକି ରହିଲେ, ସେ ଏବେ 4 ଦିନ ତଳେ ଆସିଲେ ଦୁଆର ଦେଇକି ରହିଲେ କିଏ ଦେଖା ଦେଲେ। ତ ନିଶ୍ଚିତ ଭାବେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଗୁଜବ ରହିଛି, ଆଉ ଆମେ ଜଣେ ଆଦିବାସୀ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବାର୍ଦ୍ଧକ୍ୟ ଅବସ୍ଥା ଲୋକ, କିନ୍ତୁ ସିଏ ମଧ୍ୟ ଆଜି ଟିକା ନେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଟିକା ନେବା ପାଇଁ ସିଏ ପ୍ରେରଣା ଦେଉଛନ୍ତି। ତେଣୁ ମନ୍ଦିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ଉଲ୍ଲାସ ରାଉତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସାର୍, ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଟିକାକୁ ନେଇ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, କିଛି ଗୁଜବ ସୃଷ୍ଟି ହୋଇଛି, ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଟିକାକୁ ନେଇକି ଯେଉଁ ଗୁଜବ ସୃଷ୍ଟି ହୋଇଛି ଏହାର କିଛି ତଥ୍ୟ ନାହିଁ। ଯେଉଁ କୁହା ବହୁତ ଲୋକଙ୍କ ପାଖରେ ଗୁଜବ ସୃଷ୍ଟି ହୋଇଛି ଯେ 2 ବର୍ଷ ପରେ ମରିଯିବେ, କିଛି ଲୋକଙ୍କ ପାଖରେ ମୁଁ କହିବି ଏସବୁ ଜିନିଷ ଆଦୌ ସମ୍ପୂର୍ଣ୍ଣ ମିଥ୍ୟା, ଏହାର କୌଣସି ତଥ୍ୟ ନାହିଁ। ଏବଂ ଆମର ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମର ଯେଉଁ ଆଜିକା ସମୟରେ ଯଦି କରୋନାକୁ ଆମେ ନିଜର ନିୟନ୍ତ୍ରଣରେ ରଖିପାରିଛୁ, କେବଳ ଏହି ଭ୍ୟାକ୍ସିନେସନ୍ ଦ୍ୱାରା ଏସବୁ ନିୟନ୍ତ୍ରଣ ହୋଇପାରୁଛି। ଏବଂ ଯେଉଁ ତୃତୀୟ ଲହରୀ କୁହାଯାଉଛି ଆସିବ ବୋଲି, ତା ପୂର୍ବରୁ ଚେଷ୍ଟା କରାଯାଉଛି ଗୋଟେ ଘରେ ସମସ୍ତେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18ରୁ 44 ବର୍ଷ ଲୋକ ସମସ୍ତେ ଭ୍ୟାକ୍ସିନେଟେଡ୍ ହୋଇଯାଆନ୍ତୁ, ତାଦ୍ୱାରା ପିଲାମାନଙ୍କୁ ମଧ୍ୟ ରକ୍ଷା କରିହେବ। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆସିକି ଏଠାରେ ଯେତିକ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ସେ ଜାଗାଗୁଡ଼ାକରେ ନିଜର ଭ୍ୟାକ୍ସିନ୍ ନିଅନ୍ତୁ। କୌଣସି ଯଦି ଅସୁବିଧା ହେଉଛି, ଆମର ସମସ୍ତେ ଷ୍ଟାଫ୍ ଏଠି ମେଡିକାଲ ଷ୍ଟାଫ୍ ସମସ୍ତେ ଅଛନ୍ତି, ଆଶା ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆପଣଙ୍କର ସମସ୍ତ ଯାହା ଦରକାର ହେବ ସେମାନେ ସେସବୁ ସମାଧାନ କରାଇବେ। ନିଶ୍ଚିତ ଭାବେ ଆପଣ ଡାକ୍ତରଙ୍କ ପାଖରୁ, ଦର୍ଶକ ବନ୍ଧୁ ଆପଣ ଶୁଣିପାରୁଥିଲେ ଯେ ପ୍ରକୃତରେ ଯାହା ଗୁଜବ ସୃଷ୍ଟି ହୋଇଛି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଯଦି ଆମେ କରୋନାକୁ ଯଦି ଆମେ ହରାଇବାର ଅଛି, ଭାରତ ଜିତିବାର ଅଛି, ତ ଆମେ ନିଶ୍ଚିତ ଭାବେ କରୋନା ଟିକା ନେବା ହିଁ ଏକ ପ୍ରକାର ମୁଖ୍ୟ ପଦକ୍ଷେପ। ତେଣୁ ଆମେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଟିକା ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେଣୁ ଆମ ସହିତ ଅନ୍ୟ ଜଣେ ଅଛନ୍ତି, ଓପିଏଲ୍ପିର ଶ୍ରୀଯୁକ୍ତ ଶ୍ରୀଧର ସାର୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଯିଏକି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଟିକା ଦେବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସାର୍, ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଯାହାକି ଦେଖାଯାଉଛି, ଆପଣମାନେ ମଧ୍ୟ ଅନେକ ସମୟରେ ଟିକା ଦେବାକୁ ଯାଇକି କିଭଳିଆ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି? ଧନ୍ୟବାଦ। ଯେତେବେଳେ ଆମର କରୋନା ସହରାଞ୍ଚଳ ଗ୍ରାମାଞ୍ଚଳରେ ବ୍ୟାପିବା ଲାଗିଥିଲା, ସେ ସମୟରେ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ବର୍ଷ ଗାଁରେ ଯାଇକରି ଆମେ ଏୱାରନେସ୍ ପ୍ରଥମେ କ୍ରିଏଟ୍ କରିଥିଲୁ। ଗାଡ଼ି ବୁଲିକିରି ପ୍ରତ୍ୟେକ ଗାଁରେ ପିବିଜେପି ଗାଁରେ ଆମେ ବୁଲିକିରି ହାତ କେମିତି ଠିକ୍ସେ ଧୋଇବା, ମାସ୍କ କେମିତି ପିନ୍ଧିଯିବା, ଆଉ କେମିତି ଆମେ ସାମାଜିକ ଦୂରତ୍ୱ ଆମେ ବଜାୟ ରଖିବା, ତାପରେ ପ୍ରଥମ ପର୍ଯ୍ୟାୟରେ ଆମେ ସମସ୍ତଙ୍କୁ ତାଲିମ ଦେଇଥିଲୁ ଘର ଘର ବୋଲି ଆମର ସିଆର୍ପି ମାନେ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଯଦି କରୋନାରୁ ରକ୍ଷା ପାଇବା ପାଇଁ ହେଲେ ଟିକାକରଣ ହେଉଛି ଆମର ଅନିବାର୍ଯ୍ୟ, ତାହାର ବ୍ୟତୀତ ଅନ୍ୟ କୌଣସି ଆମକୁ ଘଟି ନାହିଁ।
ସେ ଅନୁସାରେ ଆମେ ସବୁ ଗାଁକୁ ଆମ ମେଡ଼ିକାଲ ଅଫିସର ଚନ୍ଦ୍ରଗିରିଙ୍କ ସହଯୋଗରେ ସବୁ ଗାଁ ପାଇଁ ଆମେ ପ୍ଲାନ୍ କଲୁ। ତା ପୂର୍ବରୁ ଯେଉଁଦିନ ଆମେ ଯୋଜନା କରିଥିବୁ ଯେ ଆଜି ଯଦି ଭ୍ୟାକ୍ସିନ୍ ଦିଆଯିବ, ତା ପୂର୍ବ ଦିନ ସମସ୍ତ ଗାଁରେ ଆମେ ମାଇକିଂ ମାଧ୍ୟମରେ ଟିକାକରଣ ଉପରେ ଆମେ ଲୋକଙ୍କୁ ବୁଝାଇଥିଲୁ। ତା ସହିତ ଆମର ସିଆର୍ପି ସିଏସ୍ପି ମାନେ ଯାଇ ଘର ଘର ବୁଲିକି ବି କହିଥିଲେ। ଟିକାକରଣ ସମୟରେ ଆମେ ଘର ଘର ଯେତେବେଳେ ବୁଲିକି ଯାଇକରି ଆମେ ମା ମାନଙ୍କୁ ଡାକୁଥିଲୁ କି ଭାଇମାନଙ୍କୁ ଡାକୁଥିଲୁ, ଆମେ ବିରୋଧର ବହୁତ ଆକ୍ରୋଶ ବି ହୋଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ବୁଝା ସୁଝା କରି ଆସି ଆମେ ଟିକା କେନ୍ଦ୍ରରେ ଆସି ସେମାନଙ୍କୁ ଟିକା ଦେବାରେ ସକ୍ଷମ ହୋଇଥିଲୁ। ବର୍ତ୍ତମାନ ସୁଦ୍ଧା ଆମର ଟାର୍ଗେଟ ଥିଲା 45 ବର୍ଷରୁ ଉର୍ଦ୍ଧ 1070 ଜଣଙ୍କ ଆମର ଟିବିଡିଜି ଭାଇ ଭଉଣୀମାନଙ୍କୁ ଆମର ଟିକାକରଣ ଦେବାରେ ଆମର ଯୋଜନା ଥିଲା। ବର୍ତ୍ତମାନ ସୁଦ୍ଧା ଆମେ 534 ଜଣଙ୍କୁ ଟିକାକରଣ ଦେବାରେ ଆମେ ସମର୍ଥ ହୋଇଛୁ। ଆଶା କରୁଛୁ ଆମର ଆଗାମୀ ଗୋଟେ ସପ୍ତାହ ଦୁଇ ସପ୍ତାହ ଭିତରେ ଆଶା କରୁଛୁ ଆମର ମେଡ଼ିକାଲ ଟିମ୍ରେ ବର୍ତ୍ତମାନ ବି ଆମେ ଟିକାକରଣ ଆମର ଜାରି ରହିଛି, ସେ ଭିତରେ ଆମେ ସମସ୍ତ ପିବିଡିଜିଙ୍କୁ ଆମେ ଟିକାକରଣ ଦେଇପାରିବୁ। ସରକାରଙ୍କର ସଠିକ୍ ପଦକ୍ଷେପ ଯୋଗୁଁ ଆମର ପିବିଡିଜି ଏରିଆରେ ଭଗବାନଙ୍କ ଆଶୀର୍ବାଦରୁ ସେମିତି କୌଣସି ଅସୁବିଧା ନାହିଁ, ଆଉ ପିବିଡି ସଂଖ୍ୟା ବି ବହୁତ କମ୍ ରହିଛି। ଧନ୍ୟବାଦ। ବର୍ତ୍ତମାନ ମଧ୍ୟ ଯାହାକି କୁହାଯାଉଛି ଯେ ଏବେ ଆପଣମାନେ ଯେଉଁ ସଚେତନ କଲା ପରେ ବର୍ତ୍ତମାନ ମଧ୍ୟ ଲୋକଙ୍କ ମଧ୍ୟରେ ସେମିତି କିଛି ଭ୍ରାନ୍ତ ଧାରଣା ରହିଛି କି ଯା ବା ଯଦି ରହିଥିବ ଆପଣ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ କିଭଳିଆ ବାର୍ତ୍ତା ଦେଉଛନ୍ତି? ବର୍ତ୍ତମାନ ବି ସୁଦ୍ଧା ଆମେ ଯଦିଓ ଆମେ 50% ଆମେ ଲୋକଙ୍କୁ ଆମେ ଟିକାକରଣ କରିବାର ସମର୍ଥ ହୋଇଛୁ, ତଥାପି ବି କିଛି ଲୋକଙ୍କ ମଧ୍ୟରେ ଆମର କିଛି ଦ୍ୱନ୍ଦ୍ୱତା ବି ରହିଛି, ଟିକାକରଣ ନେଲେ ଅସୁବିଧା ହୋଇପାରେ ବୋଲି ଆଶା କରୁଛୁ ଆଗାମୀ ଦିନରେ। ଯେହେତୁ ପ୍ରତିଟି ଗାଁରେ ଆମେ ପ୍ରାୟ 5 ଜଣ 10 ଜଣ 20 ଜଣଙ୍କୁ ଆମେ ପ୍ରାୟ ଦେଇସାରିଲୁଣୁ, ସେମାନଙ୍କୁ ନେଇକରି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିକି ଅନ୍ୟମାନଙ୍କୁ ମଧ୍ୟ ଆମେ ବୁଝାଇପାରୁ। ଯେତେବେଳେ ଆମେ ପ୍ରଥମେ ଯାଉଥିଲୁ ଲୋକ କହୁଥିଲେ ଯେ ନା ଟିକାକରଣ ନେଲେ ଆମର ଅସୁବିଧା ହେଉଛି, ସେଇ ଗାଁରେ ଏଇ ଲୋକଟି ମରିଗଲା। ପ୍ରଥମେ ମୁଁ କହିଥିଲି ଯଦି ତୁମର ଏହି ଲୋକଟି ମରିଛି କେଉଁ ଗାଁରେ ମରିଛି ତା ନାଁଟି କୁହ, କିନ୍ତୁ ସେଇଟାର କୌଣସି ସଠିକ୍ ତଥ୍ୟ ନଥିଲା। କିନ୍ତୁ ସେ ଟାଇମ୍ରେ ମୁଁ କହୁଥିଲି ଦେଖ ଆମେ ନିଜେ ଟିକା ନେଇଛୁ, ତୁମ ଆଗରେ ଆଖି ଆଗରେ ଆମେ ଠିଆ ହେଇଛୁ ଏଇଠି। ସେ ସମୟରେ ବୁଝିଲା ପରେ ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ ସବୁ ଗାଁରେ ଟିକାକରଣ ପ୍ରାୟ କିଛି କିଛି ଲୋକ ନେଇସାରିଲେଣି, ଆଉ ସେମାନେ ହିଁ ଗୋଟେ ଗୋଟେ ପ୍ରତ୍ୟେକ ଗାଁ ପାଇଁ ଏକ୍ଜାମ୍ପଲ୍ ହେବେ, ଯେ ଅନ୍ୟକୁ ପ୍ରେରଣା କରିବେ ଟିକାକରଣ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ସମସ୍ତ ଭାଇ ଭଉଣୀ ସମସ୍ତେ ଆସି ଟିକାକରଣ କରନ୍ତୁ, ଟିକା ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ତେଣୁ ଆପଣମାନେ ଟିକା ନେବା ପାଇଁ ନିଶ୍ଚିତ ହୁଅନ୍ତୁ ଏବଂ ଟିକା ନେବାରେ ଯେଉଁ ଗୁଜବ ସୃଷ୍ଟି ହୋଇଛି ଆପଣଙ୍କ ପାଇଁ କିଛି ସମସ୍ୟା ଅଛି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ତେଣୁ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ଟିକା ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ଗ୍ରାମ ପଞ୍ଚାୟତ ଶ୍ରୀହରି ପ୍ରଧାନ ଅର୍ଗସ୍ ନ୍ୟୁଜ୍।